ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରଖିଆ ଛକ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ସୂଚନା ଥାଉ କି ପୂର୍ବରୁ ରାଜପଥ କଡ଼ରେ ଛିଡ଼ା ହୋଇ ରହିଥିବା ଏକ ଟ୍ରଲର ପଛରେ କଟକ ଅଭିମୁଖେ ଆସୁଥିବା ଏକ ହାର୍ଭେଷ୍ଟର ବୋଝେଇ ଆଇଚର ଧକ୍କା ଦେଇଥିଲା ଓ ଆଇଚର ପଛରେ ପିଟିଥିବା ଏକ ପିକଅପ୍ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଥିବା ବେଳେ ଟ୍ରଲରଟି ସେଠାରୁ ପଳାଇ ଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଆଇଚର ଭିତରୁ ଆହତଙ୍କୁ ବାହାର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଘଟଣାସ୍ଥଳରେ ଧର୍ମଶାଳା ଥାନା ପୁଲିସ ପହଞ୍ଚି ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ବ୍ୟୁରୋ ଚିଫ୍ ନାମ ଲେଖକ ରିପୋର୍ଟ ବଜ୍ର ସପଥ।